ଚତୁର୍ଥ ଦିବସ। ଜିଜ୍ଞାସୁ ବ୍ୟକ୍ତି ସାଧୁ ଇଗ୍ନାସିୟୁସ୍। ସାଧୁ ଇଗ୍ନାସିୟୁସ୍ ଅନେକ ନୂତନ ବିଷୟରେ ଜ୍ଞାନ ଧାରଣା ପାଇଁ ବହୁତ ଆଗ୍ରହୀ ଥିଲେ। ସେ ଜଣେ ବିଚକ୍ଷଣ ପାଠକ ଥିଲେ। ଶିଖିବା ପାଇଁ ଏହି ଉତ୍ସାହ ତାଙ୍କ ପ୍ରାରମ୍ଭିକ ଜୀବନରେ ସୃଷ୍ଟି ହୋଇଥିଲା, ଯେତେବେଳେ ସେ ଜଣେ ବୀର ହେବାର ସ୍ୱପ୍ନ ଦେଖୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଜଣେ ବୀର ଭଲ ଶିକ୍ଷିତ ହେବା ଉଚିତ। ତେଣୁ ସେ ଶାସ୍ତ୍ରୀୟତା, ଯୁଦ୍ଧକଳା ଏବଂ ଇତିହାସ ଅଧ୍ୟୟନ କରିଥିଲେ। ତାଙ୍କରି ଆଧ୍ୟାତ୍ମିକତାରେ ପରିବର୍ତ୍ତନ ପରେ ମଧ୍ୟ ଶିଖିବା ପାଇଁ ଏହି ଉତ୍ସୁକତା ଜାରି ରହିଲା। ସେ ବାଇବଲ, ସାଧୁମାନଙ୍କ ଜୀବନୀ ଏବଂ ଚର୍ଚ୍ଚର ଅନେକ ଲେଖା ଅଧ୍ୟୟନ କରିଥିଲେ। ସେ ବିଭିନ୍ନ ସଂସ୍କୃତି ଏବଂ ଭାଷା ମଧ୍ୟ ଶିଖିଲେ। ତାଙ୍କରି ଏହି ଜ୍ଞାନ ତାଙ୍କୁ ଅଧିକ ପ୍ରଭାବଶାଳୀ ହେବାକୁ ଏବଂ ତାଙ୍କରି ପ୍ରସିଦ୍ଧ ପୁସ୍ତକ ସ୍ପିରିଚୁଆଲ ଏକ୍ସରସାଇଜେସ୍ ଲେଖିବାକୁ ସକ୍ଷମ କରିଥିଲା। ଆସନ୍ତୁ ଆମେ ସାଧୁ ଇଗ୍ନାସିୟୁସଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା, ଯେପରି ଆମର ଶିକ୍ଷା ନୂତନ ଚିନ୍ତାଧାରା ପାଇଁ ଖୋଲା ରହିବ ଏବଂ ଈଶ୍ୱରଙ୍କ ମହତ୍ତର ମହିମା ନିମନ୍ତେ ଉପଯୋଗ ହୋଇପାରିବ।